ଆମେରିକାର ମହାସମ୍ମିଳନୀ ପ୍ରଥମ ଥର ପାଇଁ ଆୟୋଜିତ ସବୁଠାରୁ ବଡ଼ ଭର୍ଚୁଆଲ ଡେମୋକ୍ରାସି ସମିଟ୍ 110 ଦେଶକୁ ବାଇଡେନ୍ ସରକାରଙ୍କ ଆମନ୍ତ୍ରଣ। ବାଦ୍ ପଡ଼ିଲେ ଚୀନ ଓ ରୁଷ। ଚୀନର ଶତ୍ରୁ ରାଷ୍ଟ୍ର ତାଇୱାନ ଆମନ୍ତ୍ରିତ। ଏସୀୟ ରାଷ୍ଟ୍ର ମଧ୍ୟରେ ଭାରତକୁ ସର୍ବପ୍ରଥମ ନିମନ୍ତ୍ରଣ। ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶ ଆମେରିକା ଆୟୋଜନ କରୁଛି ମହାସମ୍ମିଳନୀ। ଲୋକତନ୍ତ୍ର ଉପରେ ଚର୍ଚ୍ଚାକୁ ନେଇ ଆସନ୍ତା 9 ଏବଂ 10 ଡିସେମ୍ବରରେ ଆମେରିକା କରିବାକୁ ଯାଉଛି ଭର୍ଚୁଆଲ ଡେମୋକ୍ରାସି ସମିଟ। ଏଥିପାଇଁ 110 ଦେଶକୁ ବାଇଡେନ୍ ସରକାର ଆମନ୍ତ୍ରିତ କରିଛନ୍ତି। ତେବେ ଏହି 110 ଦେଶରୁ ବାଦ୍ ପଡ଼ିଛି ଚୀନ ଓ ରୁଷ। ସେହିପରି ନାଟୋ ସଦସ୍ୟ ତୁର୍କୀକୁ ମଧ୍ୟ ମିଳିନି ନିମନ୍ତ୍ରଣ। ତେବେ ଚୀନ ସହିତ ନିକଟରେ ଦ୍ୱନ୍ଦ୍ୱ ଲାଗି ରହିଥିବା ତାର ପଡ଼ୋଶୀ ରାଷ୍ଟ୍ର ତାଇୱାନକୁ କିନ୍ତୁ ନିମନ୍ତ୍ରଣ ମିଳିଛି। ପୂର୍ବରୁ ତାଇୱାନ ଉପରେ ବଳ ପ୍ରୟୋଗ କରିବାର ପ୍ରୟାସରୁ ବାଜ ରହିବାକୁ ଆମେରିକା ତରଫରୁ ଚୀନକୁ ତାଗିଦ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେରିକା ପୁଣି ଥରେ ତାଇୱାନକୁ ନିମନ୍ତ୍ରଣ କରି ଚୀନକୁ ଟାର୍ଗେଟ୍ କରିବାକୁ ଚେଷ୍ଟା କରିଛି। ଚୀନ ଏବଂ ତାଇୱାନ ମଧ୍ୟରେ ସମ୍ପର୍କ ବର୍ତ୍ତମାନ ଅତ୍ୟନ୍ତ ତିକ୍ତ ପରିସ୍ଥିତି ଦେଇ ଗତି କରୁଛି। ଚାଇନା ତାଇୱାନକୁ ଦଖଲ କରିବାକୁ ଚାହୁଁଛି, ଯାହା ବିରୁଦ୍ଧରେ ତାଇୱାନ ସରକାର ଦୃଢ଼ ଭାବରେ ବିରୋଧ କରୁଛନ୍ତି। ତେବେ ଏହି ଭର୍ଚୁଆଲ ଡେମୋକ୍ରାସି ସମିଟରେ ଯୋଗ ଦେବାକୁ ନିମନ୍ତ୍ରଣ ତାଲିକାରେ ଅଧିକାଂଶ ପାଶ୍ଚାତ୍ୟ ଦେଶ ଥିଲେ ମଧ୍ୟ ଏସୀୟ ରାଷ୍ଟ୍ର ମଧ୍ୟରେ ସର୍ବପ୍ରଥମେ ଭାରତକୁ ନିମନ୍ତ୍ରଣ ଦେଇଛନ୍ତି ବାଇଡେନ୍ ସରକାର। ଅନ୍ୟପଟେ ଆମେରିକାର ବୈଦେଶିକ ବିଭାଗର ୱେବସାଇଟରେ ପ୍ରକାଶିତ ଦେଶ ତାଲିକାରେ ରୁଷର ନାମ ନଥିବା ଆମେରିକା ଓ ରୁଷ ମଧ୍ୟରେ ପୂର୍ବରୁ ରହିଆସିଥିବା ରାଜନୈତିକ ମତଭେଦର କାରଣ ହୋଇପାରେ ବୋଲି ଆକଳନ କରାଯାଉଛି। ଏହା ଛଡ଼ା ଦକ୍ଷିଣ ଏସିଆ ଅଞ୍ଚଳ, ଆଫଗାନିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା ଭଳି ଦେଶ ମଧ୍ୟ ଏହି ତାଲିକାରୁ ବାଦ୍ ପଡ଼ିଛନ୍ତି। ମାନବ ଅଧିକାର ରେକର୍ଡ ସମ୍ବନ୍ଧରେ ୟୁରୋପୀୟ ସଂଘ ସହ ଉତ୍ତେଜନା ଲାଗି ରହିଥିଲେ ମଧ୍ୟ ୟୁରୋପୀୟ ଦେଶ ପୋଲାଣ୍ଡକୁ ଉକ୍ତ ସମ୍ମିଳନୀକୁ ନିମନ୍ତ୍ରଣ କରାଯାଇଛି। ସେପଟେ ମଧ୍ୟପ୍ରାଚ୍ୟ ରାଷ୍ଟ୍ରମାନଙ୍କ ମଧ୍ୟରୁ ଇସ୍ରାଏଲ ଏବଂ ଇରାକ ଭର୍ଚୁଆଲ ସମ୍ମିଳନୀରେ ଅଂଶଗ୍ରହଣ କରିବେ। ସେହିପରି ନିମନ୍ତ୍ରଣ ପାଇଥିବା ଆଫ୍ରିକୀୟ ଦେଶମାନଙ୍କ ମଧ୍ୟରେ ଅଛନ୍ତି ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋ, ଦକ୍ଷିଣ ଆଫ୍ରିକା, ନାଇଜେରିଆ ଏବଂ ନାଇଜର। ଏକଛତ୍ରବାଦ ଶାସନର ପ୍ରତିରୋଧ, ଦୁର୍ନୀତି ବିରୋଧରେ ସଂଗ୍ରାମ ଏବଂ ମାନବ ଅଧିକାର ପ୍ରତି ସମ୍ମାନର ପ୍ରସାର ଭଳି 3 ବିଷୟବସ୍ତୁକୁ ଆଧାର କରି ଉକ୍ତ ସମ୍ମିଳନୀର ବିଷୟବସ୍ତୁ ରହିବ ବୋଲି ହ୍ୱାଇଟ୍ ହାଉସ୍ ତରଫରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।